ସୁବର୍ଣ୍ଣପୁର ଜିଲ୍ଲାର ସଦର ବ୍ଲକ ମୟୂର ଉଡ଼ାନ ଓ ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତରେ ହୋଇଥିବା ଉପନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ମୟୂର ଉଡ଼ାନରେ ସମିତି ସଭ୍ୟ ଓ ସିନ୍ଦୁରପୁରରେ ସରପଞ୍ଚ ପଦବୀ ପାଇଁ ଗତକାଲି ଭୋଟ ଗ୍ରହଣ ହୋଇଥିଲା। ସମିତି ସଭ୍ୟ ପାଇଁ ଦୁଇ ଜଣଙ୍କ ଭିତରେ ଲଢ଼େଇ ହୋଇଥିବା ବେଳେ ସରପଞ୍ଚ ପଦବୀ ପାଇଁ ଚାରି ଜଣ ନିର୍ବାଚନୀ ମୈଦାନରେ ଉତୁରିଥିଲେ। ମୟୂର ଉଡ଼ାନ ପଞ୍ଚାୟତର 12 ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତରେ ପୂର୍ବରୁ ନିର୍ବାଚିତ ସମିତି ସଭ୍ୟଙ୍କ ମୃତ୍ୟୁ ଯୋଗୁଁ ଏଠି ଉପନିର୍ବାଚନ ହୋଇଥିବା ବେଳେ ସିନ୍ଦୁରପୁର ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଅସିଦ୍ଧ ଘୋଷଣା ହୋଇଥିବାରୁ ଉପନିର୍ବାଚନ ହୋଇଥିଲା। ଆଜି ବିନିକା ବ୍ଲକ ପରିସରରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା କରାଯାଇଛି। ମଣିନ୍ଦ୍ର ମେହେର 2349 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରାର୍ଥୀ ରିଙ୍କୁ ଖମାରୀ ମାତ୍ର 564 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ମଣିନ୍ଦ୍ର ମେହେର 1775 ଖଣ୍ଡ ବ୍ୟବଧାନରେ ମୟୂର ଉଡ଼ାନର ସମିତି ସଭ୍ୟ ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। ସେହିପରି ସିନ୍ଦୁରପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଗୀତାଞ୍ଜଳି ମହାକୁର 2919 ଖଣ୍ଡ ଭୋଟ ପାଇ 2400 ଭୋଟ ବ୍ୟବଧାନରେ ନିକଟତମ ପ୍ରାର୍ଥିନୀ ମିନତୀ ମଲ୍ଲିକଙ୍କ ପାଖରୁ ବିଜୟୀ ହୋଇଛନ୍ତି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ ଲାଇଭ୍ ଓଡ଼ିଶା ନ୍ୟୁଜ୍। ¡Gracias!